ସେ ଦେଖନ୍ତୁ ସାଙ୍ଗମାନେ, ସିଏ ଏଇଠୁ ଏମିତି ଏପଟେ ଏମିତି ଗଲା, ଏଇଠୁ ପୁଣି କୁଆଡ଼େ ପଳେଇଲା, ତାକୁ ଆମେ ଆଉ ଖୋଜିକି ପାଇଲୁନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ରେ। ବହୁତ ଦିନ ପରେ ଆଜି ଆମେ ଯାଇଥିଲୁ ଏସ୍ପ୍ଲାନେଡ୍। ସେଠି ଥିଲା ବହୁତ ଭିଡ଼, କାହିଁକି ନା ସେଠିକାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା। ସମସ୍ତେ ସେଠି ଫଟୋ ଆଉ ଭିଡ଼ିଓ ସୁଟ୍ କରୁଥିଲେ। ମୁଁ ଏସବୁ ଦେଖି ଦେଖି ଆଗରେ ଆଗରେ ଯାଉଥିଲି, କିନ୍ତୁ ମୋ ହବି ଆଉ ପୁଅ କେମିତି ଷ୍ଟାଇଲରେ ପୁରା ଚାଲି ଚାଲି ଆସନ୍ତି ଦେଖନ୍ତୁ। ନନ୍ଦୁ ତ ବହୁତ ଏନ୍ଜୟ କରୁଥିଲା। ସେ କେମିତି ଡେଇଁ ଡେଇଁକା ଡେଇଁ ଡେଇଁକା କେମିତି ଯାଉଥିଲା ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଅଛି କେତେ ସୁନ୍ଦର ଛୋଟ ଛୋଟ ସବୁ ଫୁଲ ଗଛ ସବୁ ଲାଗିଛି। ଏଇ ଯୋଉ ଫୁଲ ଗଛ ସାଙ୍ଗକୁ ତାର ଯୋଉ ଲାଇଟ୍ ଡେକୋରେଟ୍ ହେଇଛି, ସେଟା ତ ଆହୁରି ବଢିଆ ଲାଗୁଥିଲା। ଦେଖନ୍ତୁ, ଏଇଠି ଅଛି ଛୋଟ ଛୋଟ ୱାଟର ଫାଉଣ୍ଟେନ୍। କଲର ଲାଇଟ୍ ସହିତ ସିଏ ବି ବଢିଆ ଦେଖାଯାଉଥିଲା। ନନ୍ଦୁ ଯାଇକି ସେ ପାଣିରେ ଲାଗିଲା। ଯେହେତୁ ତା ଦେହ ଖରାପ ହେବ, ତାକୁ ମୁଁ ମନା କରୁଥିଲି, ସିଏ କିନ୍ତୁ ପାଣିରେ ଲାଗୁଥିଲା। ତାକୁ ବାରମ୍ବାର ମନା କରିବା ପରେ ସେଇଠୁ ପଳେଇ ଆସିଲା, ଆସିକି ପୁଣି ଏଇଠି ଲାଗିଲା। ଏଇଟା ଯଦି ବାଜିବ, ପୁଣି ତାକୁ ମାଡ଼ ହେବ ନା। ତାକୁ ଏଇଟା ବି ମନା କରୁଥିଲି। ପୁଣି ଦୌଡ଼ିଲା, ସିଧା ଦୌଡ଼ି ଯାଇକି ପହଞ୍ଚିଗଲା ହାତୀ ମହାରାଜ ପାଖରେ। ତାଙ୍କ ସହ ଫଟୋ ଉଠେଇଲା, ତାଙ୍କ ସହ ଗପିଲା ବି, ପୁଣି ଦୌଡ଼ିଲା। ତାପରେ ତା ବାପା ତାକୁ ଆକଟ କରିବା ପାଇଁ ତା ସହ କିଛି ସମୟ ଖେଳିଲେ। କିଛି ସମୟ ଖେଳିବା ପରେ ଆମେ ଏଣ୍ଟ୍ରି କଲୁ ମଲ୍ ଭିତରେ। ମଲ୍ ଭିତରେ ଥିଲା ଖ୍ରୀଷ୍ଟମାସ କାର୍ଟ। ସେ ସେ ଡିର୍କୁ ଦେଖି ତାକୁ ବହୁତ ବଢ଼ିଆ ଲାଗିଲା। ତାପରେ ସିଧା ଯାଇକି ସେ ବସି ପଡ଼ିଲା ସେ କାର୍ଟ ଉପରେ। ସେଠି ଯାଇକି କିଛି ସମୟ ଖେଳିଲା। ଯେହେତୁ ବହୁତ ଲୋକ ସେଠି ଫଟୋ ଉଠାଇବା ପାଇଁ ୱେଟ୍ କରୁଛନ୍ତି, ତାକୁ ଆମେ ଡାକି ନେଲୁ। ଡାକି ନେଲୁ, ଆସିଗଲା। ତାକୁ ଏସ୍କେଲେଟର ଯିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଆଗ ନ ଜାଣୁ ସିଏ ତାର ଆଗୁଆ ପଳେଇଲାଣି। ମୁଁ ପଛରେ ଅଛି, ସେ ଆଗୁଆ ପଳେଇଲାଣି। ଏସ୍ପ୍ଲାନେଡ଼ର ସବୁଠୁ ଫେଭରେଟ୍ ଜାଗା ହେଉଛି ତାର ଟାଇମ୍ ଜୋନ୍। ଟାଇମ୍ ଜୋନ୍ ପୂର୍ବରୁ ଗୋଟେ ସପ୍ ଥାଏ, ସେଠି କେବଳ ଖେଳଣା ହିଁ ଥିଲା। ସେଠି ଯାଇ କିଛି ସମୟ ଖେଳିଲା। ସେଠୁ ଖେଳିବା ପରେ ପଳେଇଲା ଟାଇମ୍ ଜୋନ୍କୁ। ଟାଇମ୍ ଜୋନ୍ରେ ଫାଷ୍ଟ ବାଇକ୍ ରାଇଡ଼ିଂ ଗେମ୍ରେ ବସି ପଡ଼ିଲା। ସବୁ ଗେମ୍ ଦେଖିଦେଇ ଗଲା, ବାଇକ୍ ରାଇଡ଼ିଂ ଗେମ୍ରେ ବସି ପଡ଼ିଲା। ବାଇକ୍ ରାଇଡ଼ିଂ ଗେମ୍ ଖେଳି କିଛି ସମୟ ଖେଳିଲା। ତାର ଗୋଡ଼ ପାଉନି, ସିଏ କିନ୍ତୁ ତାର ଖେଳ ଲଗେଇଛି। ସେଠି କିଛି ସମୟ ଖେଳିଲା। ଖେଳିବା ପରେ ସେଠୁ ପୁଣି ଓହ୍ଲିକି ପଳେଇଲା ତାର ଫେଭରେଟ୍ ଗେମ୍ ପାଖକୁ। ତାର ଯେଉଁ ମିନି ବସ୍ ଅଛି, ମିନି ବସ୍ ତାର ସବୁଠୁ ଫେଭରେଟ୍ ଗେମ୍। ସେ ମିନି ବସ୍ରେ ଯାଇ ପୁଣି ଖେଳିବା ପାଇଁ ପଳେଇଲା। ସେଠି ବି ଯାଇକି କିଛି ସମୟ ଖେଳିଲା। ସେତେବେଳକୁ ବହୁତ ଲେଟ୍ ହେଇସାରିଥିଲା। ମୁଁ କହିଲି, ଚାଲ ଆଜି ଘରକୁ ପଳେଇବା, ପୁଣି କାଲି ଆସିବା। ତାର କିନ୍ତୁ ଆସିବାକୁ ଇଚ୍ଛା ନଥିଲା। ଯେହେତୁ ତାକୁ ମୁଁ ଜୋର କରି ନେଇକି ପଳେଇ ଆସିଥିଲି, ସେ ସେଠୁ ପୁଣି ଦୌଡ଼ିଲା। ସେ ଦେଖନ୍ତୁ ସାଙ୍ଗମାନେ, ସିଏ ଏଇଠୁ ଏମିତି ଏପଟେ ଏମିତି ଗଲା, ଏଇଠୁ ପୁଣି କୁଆଡ଼େ ପଳେଇଲା, ତାକୁ ଆମେ ଆଉ ଖୋଜିକି ପାଇଲୁନି। କାହିଁକି ନା ନନ୍ଦୁକୁ ଏସ୍ପ୍ଲାନେଡ଼ର ପ୍ରତିଟି ଜାଗା, ପ୍ରତିଟି ରାସ୍ତା ତାକୁ ଜଣାଅଛି। ମୋ ହବି ତାକୁ ତ ଖୋଜି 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 ଯାଉଥିଲେ। ମୁଁ ଲାଷ୍ଟରେ ଠିଆ ହେଇ ପଡ଼ିଥିଲି। ହବି ତାକୁ ଖୋଜି ଖୋଜି ଗଲେ। ସିଏ ଯୋଉପଟେ ଯୋଉପଟେ ଯାଇଛି, ମୋ ହବି ବି ସେଇପଟେ ସେଇପଟେ ଯାଇଛନ୍ତି। ସିଏ ଯୋଉପଟେ ଖୋଜି ଖୋଜି ଯାଇଥିଲେ, ପୁଣି ଆସିକି ସେଇଠି ପହଞ୍ଚିଗଲେ, କିନ୍ତୁ ନନ୍ଦୁକୁ ପାଇଲେନି। ନନ୍ଦୁ କିନ୍ତୁ ଆସିକି, ତାଙ୍କ ଆଗରୁ ନନ୍ଦୁ ଆସିକି କିନ୍ତୁ ମୋ ପାଖରେ ପହଞ୍ଚି ସାରିଥିଲା। ତାପରେ ମୁଁ ନନ୍ଦୁକୁ ପାଟି କଲି। ମୁଁ କହିଲି, କାହିଁକି ବାପାଙ୍କୁ ଏମିତି ହଇରାଣ କରୁଛୁ? କହିବାରୁ ସେମିତି ଟିକେ ପଛକୁ ଯାଇକି ମୋତେ ସରି କହିଲା ବେଳକୁ ପୁଣି ଗୋଟେ ପିଲା ସହ ଧକ୍କା ହେଇଗଲା। ତାପରେ ତାକୁ ମୁଁ ବୁଝେଇଲି। ମୁଁ କହିଲି, ଶୁଣ, ଆଜି ଚାଲ ଘରକୁ ପଳେଇବା, କାଲି ଜଲ୍ଦି ଆସିବା, ବହୁତ ସମୟ ତୁ ଖେଳିବୁ। କହିବାରୁ ସେ ବୁଝିଗଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ମୁଁ ଏ ଭିଡ଼ିଓକୁ ଏଇଠି ରହୁଛି ସାଙ୍ଗମାନେ, ଧନ୍ୟବାଦ।